ସେଦିନ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଜନସମୁଦ୍ର ଭକ୍ତମାନଙ୍କର ହରିବୋଲ ହୁଳହୁଳି ଘଣ୍ଟ ଶଙ୍ଖନାଦରେ ସୃଷ୍ଟି କରୁଥାଏ ଅସୀମ ଆନନ୍ଦର ତରଙ୍ଗ ପରେ ତରଙ୍ଗ। ରଥାରୂଢ଼ ଅଛନ୍ତି ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। ପତିତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ତ୍ୟାଗ କରିଛନ୍ତି ଶ୍ରୀମନ୍ଦିର। ଏହି ସମୟରେ ଜଣେ ଅନନ୍ୟ ଭକ୍ତ ଦୌଡ଼ି ଆସିଲେ ରଥ ଉପରକୁ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଋଷିକେଶ ମହାରଣାଙ୍କ ରଚିତ ଭକ୍ତ ବଳରାମଙ୍କର ବାଲିରଥ। ବୋଇଲେ ଧିକ ମୋ ଜୀବନ ଅଜ୍ଞାନେ ବଞ୍ଚିଲି ମୁଁ ଦିନ, ପ୍ରଭୁ ମୁଁ ରଥେ ବିଜେ କଲେ ଶୋଇ ମୁଁ ଅଛି ବେଶ୍ୟା ତୁଲେ। ଏମନ୍ତେ ବୋଲି ଗଲା ଧାଇଁ ମିଳିଲା ପ୍ରଭୁ ପାଶେ ଯାଇ। ପ୍ରଭୁଙ୍କୁ ହୃଦୟରେ ଲଗାଇ ହୃଦୟର ଭାବନାକୁ ତାଙ୍କ ପ୍ରିୟତମଙ୍କୁ ଜଣାଇଥାନ୍ତେ, ହେଲେ ଏତିକିବେଳେ ପଣ୍ଡା ସେବକମାନଙ୍କର ଭୟଙ୍କର ରଡ଼ି ହୃଦୟକୁ ଆଘାତ ଦେବା ଭଳି ଆରମ୍ଭ ହେଲା ଗାଳିର ବର୍ଷା। ରଥ ଉପରୁ ତାଙ୍କୁ ତଳକୁ ଠେଲି ଦିଆଗଲା। ସେ ହେଉଛନ୍ତି ଓଡ଼ିଶାର ମହନୀୟ ସାରସ୍ୱତ ସାଧକ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ବଳରାମ ଦାସ, ଜାତିରେ ଶୂଦ୍ର। ତୁ ସୋମନାଥ ଶୂଦ୍ର ସୁତ, ତୁ କଲୁ ବେଦାନ୍ତ ରଚିତ। ବୋଧହୁଏ ଶୂଦ୍ର ଏବଂ ବେଶ୍ୟାଶକ୍ତ ଜାଣି ସେବକମାନେ ତାଙ୍କୁ ରଥରୁ ତଡ଼ିଦେଲେ। ରଥବୃଶ୍ଚିକର ଦଂଶନର ବିଷୟରେ ଯେଉଁଭଳି ଯନ୍ତ୍ରଣା ହୁଏ ସେହିଭଳି ଯନ୍ତ୍ରଣା ଅନୁଭବ କଲେ ସେ। ଅପମାନ ଲାଞ୍ଛନାରେ ଯେମିତି ଦାମିନୀର ପ୍ରହାରରେ ତମାଳ ବୃକ୍ଷ ଶ୍ରୀହୀନ ହୋଇଯାଏ, ସେମିତି ସଦ୍ୟ ପ୍ରସ୍ଫୁଟିତ ପଙ୍କଜ ଶୀତର କାକର ବିନ୍ଦୁ ସ୍ପର୍ଶରେ ତାର ସୌନ୍ଦର୍ଯ୍ୟ ଏବଂ ଶୋଭା ହରାଇଦିଏ, ଠିକ୍ ସେହିଭଳି ଭକ୍ତ ବଳରାମ ଦାସଙ୍କର ମୁଖପଦ୍ମ ଶ୍ରାବଣ ମାସର ବର୍ଷାରେ ତଟିନୀରେ ଜଳପ୍ରବାହ ଭଳି ବହି ଚାଲିଲା ନୟନରୁ ଅଶ୍ରୁଧାରା। ବର୍ଷାର ଟୋପାଟୋପା ଜଳବିନ୍ଦୁ ପରି ଲୁହ ନିଗିଡ଼ି ପଡ଼ୁଛି ନୟନରୁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ଭକ୍ତ ବତ୍ସଳ ମହାବାହୁ ନନ୍ଦିଘୋଷରେ ଥାଉଁ ଥାଉଁ ଦଣ୍ଡ ଯେ ଦେଇ ପର ହସ୍ତେ, ଏଥିରେ ଯଶ ହେଲା କେତେ। ଥିଲୁ ମୋ ପ୍ରାଣ ବନ୍ଧୁ ବୋଲି ତୋର ଛାମକୁ ଆସିଥିଲି, ଏଥକୁ ଦଣ୍ଡ ଦେଲୁ ଏତେ, ଆଜି ମୁଁ ଜାଣିଲା ହିଁ ତୋତେ। ଏବେ ମୁଁ ଗଲିଟି ବାହୁଡ଼ି କେ ଝିଙ୍କୁ ତୋରଥ ଦୌଡ଼ି। ଅନେକ କଟୁବାକ୍ୟ ଏବଂ ଗାଳିବର୍ଷଣ କଲେ ମହାପ୍ରଭୁଙ୍କ ଉପରେ ଅଭିମାନ ବଶତ, କିନ୍ତୁ ଏହି ଗାଳି ଭିତରେ ଥିଲା ପ୍ରିୟତମଙ୍କ ପ୍ରତି ପ୍ରେମର ବାର୍ତ୍ତା। ଅଚଳକୁ ଚଞ୍ଚଳ କରିବା ପାଇଁ ଏହି ଗାଳିରେ ଥିଲା ମହାମନ୍ତ୍ର। ଭକ୍ତର ଭଗବାନ ଏହି ମହିମାକୁ ପ୍ରଘଟ କରିବା ପାଇଁ ମହାନ ସୂତ୍ର ବ୍ୟଥିତ ହୃଦୟରେ ସେଠାରୁ ପଳାଇ ଆସିଲେ ମହୋଦଧି କୂଳକୁ। ଆଣ୍ଠୁ ମାଡ଼ି ବସି ପଡ଼ିଲେ ମହାସାଗରର ବାଲି କୂଳରେ। ଛଟ୍ ଛଟ୍ ହୋଇ ଗଡ଼ିଯାଉଛନ୍ତି ବାଲି ଉପରେ ସଲିଳ ବିହୀନ ବାଲିଚର ପରି। ପକ୍ଷହୀନ ବିହଙ୍ଗ ସଦୃଶ ଅନୁଭବ କରୁଛନ୍ତି ଯନ୍ତ୍ରଣା। କରୁଣସ୍ୱରରେ ଭକ୍ତ ବଳରାମ କହି ଉଠିଲେ, ହେ ଭକ୍ତ ମନୋବାଞ୍ଛ କଳ୍ପତରୁ, ଅନେକ ଦିନର ସ୍ୱପ୍ନକୁ ତମେ ଧୂଳିସାତ କରିଦେଲ। ମୋର ସମସ୍ତ ଆଶା ପାଣି ଫୋଟକା ସଦୃଶ ଫାଟିଗଲା। ତୁମେ ଅନ୍ତରର କଥାକୁ ମୋର ବୁଝିପାର ବୋଲି ନିଜକୁ ଅନ୍ତର୍ଯ୍ୟାମୀ ବୋଲାଇଛ, ମୋର ଅନ୍ତରର ଭାବକୁ ବୁଝିଲ ନାହିଁ କାହିଁକି? କ'ଣ ପାଇଁ ଇତର ଜଣଙ୍କ ହାତରେ ଅପମାନ ଦେଲ? ତୁମେ ଭଲ ଭାବରେ ଜାଣ ତୁମ ଛଡ଼ା ମୋର ଆଉ କିଏ ଅଛି ସଂସାରରେ, ତୁମେ ମୋର ଆଶା ଓ ଭରସା। ହେ ଭକ୍ତ ବତ୍ସଳ ମହାପ୍ରଭୁ, ଯଦି ତୁମେ ଭକ୍ତର ଭଗବାନ, ମୁଁ ଏଇ ମହୋଦଧି କୂଳରେ ବସି କହୁଛି, ମୋର ଏଇ ବାଲୁକା ରଥରେ ଆସି ବିରାଜିତ ହୁଅ। ଏହା ଥିଲା ଭକ୍ତ ବଳରାମ ଦାସଙ୍କର ଅନ୍ତର ବେଦନାର ସ୍ୱର। ମୁଁ ହିଁ ଯେବେ ସତ୍ୟଭୃତ୍ୟ ତୁମର, ଆଜ ନ ଚଳିବ ରଥ ସେଠାର, ଧରିଛି ଚିତ୍ତେ ତୁ ଯିବୁ କେମନ୍ତେ, ଦାସ ବଳରାମ ଭରସି ତୋତେ। ଭକ୍ତର ଭଗବାନ ଭାବଗ୍ରାହୀ ସେ, ଭକ୍ତର ଭକ୍ତିର ରଜୁରେ ବାନ୍ଧି ହୋଇ ବାଲୁକା ନିର୍ମିତ ରଥରେ ନିଜର ଦିବ୍ୟ ମୂର୍ତ୍ତି ପ୍ରକାଶ କଲେ। ଦାରୁ ତେଜିଣ ନନ୍ଦିଘୋଷେ ପ୍ରଭୁ ବିଜୟ ଭକ୍ତ ପାଶେ, ସଙ୍ଗତେ ଘେନି ଭଗ୍ନି ଭ୍ରାତ, ବିଜୟ କଲେ ବାଲିରଥ। ଅପଲକ ନୟନରେ ଚାତକ ପକ୍ଷୀ ପରି ସେ କମନୀୟ ରୂପାମୃତ ପାନ କଲେ ଭକ୍ତ। ଏହା ଥିଲା ଭକ୍ତ ଭଗବନ୍ତଙ୍କର ମହୋଦଧି କୂଳରେ ମହାମିଳନ। ଦେହ ରହିଲା କାଠ ରଥରେ, ଦେହି ରହିଲେ ବାଲିରଥରେ। ଦେହି ବିନା ଦେହ ଜଡ଼, ଆଉ
ଜଳ କିପରି ଚଳତଶକ୍ତି ସମ୍ପନ୍ନ ହୁଅନ୍ତା। ବାଙ୍କି ମୁହାଣର ବାଲୁକା ବେଳାରେ ବଳରାମଙ୍କର ବାଲିରଥ, ମତ୍ତ ବଳରାମ, ଏବେ ଭକ୍ତ ବଳରାମ। ହଠାତ୍ ଅନୁଭବ କଲେ ବାଙ୍କି ମୁହାଣରେ ତୁଳସୀ ଚନ୍ଦନ କସ୍ତୁରୀର ସୁବାସିତ ସୁଗନ୍ଧ। ବଳରାମଙ୍କ ମନରେ ଆସିଲା ଅଦମ୍ୟ ଶକ୍ତି। ଶୁଣୁଛନ୍ତି ବଳରାମ ପ୍ରଭୁଙ୍କର ଶୂନ୍ୟବାଣୀ। ହସି କହନ୍ତି ପୀତବାସ ଦାସେ ନକର ତୁମ୍ଭେ ରୋଷ, ଘୋର ସନ୍ତାପ ତୋର ଦେଖି ଯାତ୍ରା ମୁଁ ଅଇଲି ଉପେକ୍ଷୀ। ଏବେ ଯେ ଆୟତ୍ତ ତୋହର, ତୁମନେ ଯାହା ତାହା କର। ଏପାଖେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଭକ୍ତମାନଙ୍କର ରଥ ଟାଣିବା ପାଇଁ ପ୍ରୟାସ, ହେଲେ ରଥ ଅଚଳ। ରାଜା ପ୍ରତାପ ରୁଦ୍ରଦେବ ଶ୍ରୀଜଗନ୍ନାଥଙ୍କୁ ଆକୁଳ ନିବେଦନ କଲେ, ପ୍ରଭୁ ଯଦି ଦାସର କିଛି ସେବାରେ ତ୍ରୁଟି ହୋଇଛି ସେ ଅପରାଧକୁ ଆପଣ କ୍ଷମା କରନ୍ତୁ, ରଥକୁ ଆଗକୁ ଚଳାନ୍ତୁ। ରାଜାଙ୍କ ପ୍ରତି ସଦୟ ହୋଇ ଶୂନ୍ୟରୁ ପ୍ରଭୁ କହିଲେ, ହେ ରାଜନ, ମୋର ପରମ ଭକ୍ତ ବଳରାମ ଦାସ, ମୋର ଭକ୍ତ ପାଖରେ ସୂଚି ଅସୁଚି ନଥାଏ। ମୋର ସେବା କରିବା ପାଇଁ ଭକ୍ତର ପ୍ରତିଟି ମୁହୂର୍ତ୍ତ ପବିତ୍ର ତଥା ସୂଚିମନ୍ତ ଅଟେ। ହେ ରାଜନ, ମୋର ଭକ୍ତ ବଳରାମଙ୍କ ପ୍ରତି ପଣ୍ଡା ସେବକମାନେ ଅନ୍ୟାୟ କରିଛନ୍ତି, ସେମାନେ କେବଳ ମୋର ଭକ୍ତର ଅପରାଧ କରିନାହାନ୍ତି ବରଂ ମୋର ଅପରାଧ କରିଛନ୍ତି। ଅନ୍ୟାୟ କରିଥିବା ସେବକମାନଙ୍କୁ ନେଇଯାଅ, ତାଙ୍କଠାରେ କ୍ଷମା ପ୍ରାର୍ଥନା କର। ମୁଁ ସେଠାରେ ତାର ବାଲିରଥରେ ଭକ୍ତିର ରଜୁରେ ବନ୍ଧା ହୋଇ ରହିଛି, ଭକ୍ତ ମୋର ଶରୀର। ରାଜା ପ୍ରତାପ ରୁଦ୍ରଦେବ ସମସ୍ତ କଥା ଜାଣିବା ପରେ ସେବକମାନଙ୍କୁ ନେଇ ବାଙ୍କି ମୁହାଣରେ ପହଞ୍ଚିଲେ। କ୍ଷମା ପ୍ରାର୍ଥନା କରି ସ୍ୱର୍ଣ୍ଣ ପାଲିଙ୍କିରେ ସମ୍ମାନର ସହିତ ବଳଦାଣ୍ଡକୁ ଆଣିଲେ। ଭକ୍ତ ବଳରାମ ଦାସ ରଥରେ ଚଢ଼ିଲେ, ମିଶାଇ ଦେଲେ ନିଜର ଦୃଷ୍ଟି ଚକାଚକା ନୟନରେ, ବୋହି ଚାଲିଲା ପ୍ରେମର ଅଶ୍ରୁଯୁଗଳ ନୟନରୁ। ଭାବରେ ଗଦଗଦ ହୋଇ କହିଲେ, ହେ ମହାବାହୁ, ଏହି ମହାମିଳନର ଅପୂର୍ବ ମୁହୂର୍ତ୍ତରେ ମହାନ ମନ୍ତ୍ର ଦେଇ ଯେ ତୁମେ ଭକ୍ତର ଭାବରେ ବନ୍ଧା, ତୁମେ କେବଳ ଭକ୍ତର। ଭକ୍ତ ବଳରାମ ଦାସଙ୍କ ନିର୍ଦ୍ଦେଶରେ ରଥ ଗଡ଼ିବା ଆରମ୍ଭ ହେଲା। ସତରେ ସେ ଭକ୍ତର, ପ୍ରଭୁ ନିଜେ କହିଛନ୍ତି, ଭକତ ମୋହର ଶରୀର, ମୁହିଁ ତାହାଙ୍କ ପ୍ରାଣେଶ୍ୱର। ଭକତ ରକ୍ଷଣ ନିମନ୍ତେ ଚକ୍ର ମୁଁ ଧରିହଚି ହସ୍ତେ, ଯଦ୍ୟପି ସେ ସ୍ୱତନ୍ତ୍ର ତଥାପି ସେ ଭକ୍ତ ପାଖରେ ପରତନ୍ତ୍ର, ସେ ଭକ୍ତର ଅଧୀନ। ଭଗବାନ ସ୍ୱୟଂ ନିଜେ ଦୁର୍ବାସଙ୍କୁ କହିଥିଲେ, ମୁଁ ଯେ ଭକ୍ତର ପରାଧୀନ, ମୁଁ ତ ହୁଁ ଭକ୍ତ ନୁହେଁ ଭିନ୍ନ।